আজি আমার বড় ভাইর পুয়ার রিসেপশন আজি ସେଇ ନନା ପାଣି ନେଇ ଯାଉଛନ୍ତି ପୁତୁରାର ବଡ଼ ଭାଇ ଦେଖନ୍ତୁ ପୁଅର ବଡ଼ ଭାଇ ସିଏ ବି ଭିଡ଼ିଓରେ ମାତିଛି ରଞ୍ଜିତ ତମ ଆଜି ସାନ ଭାଇର ରିସେପ୍ସନ କ'ଣ କେମିତି ଆଜି ତାକୁ ବିତଉଛ ଟିକେ ସେ ବିଷୟରେ ଟିକେ କହିବ ଶ୍ରାବଣ ମାସ ଅରୁଆ ଭାତ ଡାଲମା କ୍ଷୀରି ଖଟା କରାହେଇଛି ପୁଅ ବୋହୂ ଆମର ସେଠି ବସିଛି ସାନ ଭାଇ ମାନେ ତ ବୁଝି ଆସ ବାପ ଭଳିଆ ଗାର୍ଡିଆନ ଆଉ ସବୁ ଏମିତି ବୁଝାବୁଝି କରିବ ଆଉ ନନା ଟିକେ କେମିତି କ'ଣ ରୋଷେଇ ଚାଲିଛି ସେ ବିଷୟରେ ଟିକେ କହିବେ ସେମିତି ଚାଲିଛି ଆଉ ତେଲ ମସଲା ତ ଭଲ ଅଛି ଆଉ ତେଲ ମସଲା କମ୍ ନା ଅଧିକ ଆଉ ନନା ଗେଣ୍ଡୁଆନା ରୋଷେଇ ତ ପୁରା ଫାର୍ଷ୍ଟ କ୍ଲାସ୍ ଏରିଆରେ ପୁରା ହାଇଲାଇଟ୍ ଆଉ ପୁରା ଖୁଡ଼ି ଦେଖନ୍ତୁ ପୁରା ଆଜି ପୁରା ଖୁସି ଦାଦା ଆଉ ଖୁଡ଼ି ଦାଦା ଆଉ ଖୁଡ଼ି ଏଇ ସବୁ ବୁଝାବୁଝି କରି ତାର ବାହାର କରୁଛନ୍ତି ଏ ମାଛଟା କ'ଣ ହବ
ମୋରେ ମଙ୍ଗାଇ ପଡୁଛି ଆ ମଦ କଣ ହବ ଆଉ ଦିଅର ଦି ତିନିଟା ଆଉ ଘାଟରେ ପଡୁଛି ଚୁନା ମାଛ ଚିଙ୍ଗୁଡ଼ି ବାଳିଆ ଟୁଟି ବାଳିଆ ଟୁଟି ପଡୁଛି ଆଜି ତମେ କେଜାଇ ପିଇଛ ରାତିରେ ପିଇବ ଆଉ ଧୂଳି ତୋର ଆଣିବ ଆମ ପାଖରେ ପିଲା ଡାକି ଯାଇଛି ଗୋଟେ ଗୋଟେ ଆଇଛି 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 ଗୋଟ